ନମସ୍କାର ଶ୍ରୋତା ବନ୍ଧୁମାନେ, ଆପଣ ହନୁମାନ ଆଉ ଭୀମଙ୍କ କାହାଣୀ ଶୁଣିଥିବେ। ମୁଁ ଆଜି ଆପଣଙ୍କୁ ହନୁମାନ ଆଉ ଭୀମଙ୍କ ଭିତରେ ଥିବା ସମ୍ପର୍କ ଆଉ ଗୋଟିଏ ମଜାଦାର କଥା କହୁଛି। ହନୁମାନଙ୍କ ଜନ୍ମ ତ୍ରେତୟା ଯୁଗରେ ହୋଇଥିଲା। ସେମାନେ ଶ୍ରୀରାମଙ୍କର ସମକାଳୀନ ଏବଂ ଭଗବାନ ରାମଙ୍କ ପରମ ଭକ୍ତ ଥିଲେ। ରାବଣଙ୍କ ଲଙ୍କା ଯୁଦ୍ଧରେ ଶ୍ରୀରାମଙ୍କ ସାଥିରେ ଯୋଗ ଦେଇ ମା ସୀତାଙ୍କୁ ଲଙ୍କାରୁ ମୁକ୍ତ କରିଥିଲେ ଏବଂ ବିଜୟ ଲାଭ କରିଥିଲେ। ସେହିପରି ଭୀମଙ୍କ ଜନ୍ମ ଦ୍ୱାପର ଯୁଗରେ ହୋଇଥିଲା। ସେମାନେ ଶ୍ରୀକୃଷ୍ଣଙ୍କ ସମକାଳୀନ ଥିଲେ। ମହାଭାରତର ପଞ୍ଚୁ ପାଣ୍ଡବ ମଧ୍ୟରେ ଭୀମ ସବୁଠାରୁ ଶକ୍ତିଶାଳୀ ଥିଲେ। ଭୀମଙ୍କ ଶରୀରରେ 100 ହାତୀଙ୍କ ସମାନ ବଳ ଥିଲା। ହନୁମାନ ଆଉ ଭୀମ ଦୁହେଁ ପବନ ପୁତ୍ର ବୋଲି କୁହାଯାଏ। ହନୁମାନଜୀଙ୍କୁ ଅମରତ୍ୱର ବର ମିଳିଥିଲା। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବି ସେ ଆମ ପୃଥିବୀରେ ରହିଛନ୍ତି ଆଉ ଭକ୍ତମାନଙ୍କର କଷ୍ଟ ଦୂର କରୁଛନ୍ତି। ମହାଭାରତର ଏକ ମଜାଦାର ଘଟଣା, ଯେତେବେଳେ ଭୀମ ଆଉ ହନୁମାନଙ୍କର ସାକ୍ଷାତକାର ହୋଇଥିଲା। ପାଣ୍ଡବମାନେ 14 ବର୍ଷର ବନବାସ ଆଉ ଗୋଟିଏ ବର୍ଷର ଅଜ୍ଞାତବାସରେ ଥିଲେ। ଯେତେବେଳେ ସେମାନେ ସେଇ ଜଙ୍ଗଲରେ ଥିଲେ, ସେଠି ଗୋଟିଏ ପୁଷ୍କରିଣୀ ଥିଲା ଆଉ ସେଇଠି ସୁଗନ୍ଧ କମଳ ପୁଷ୍ପ ଦ୍ରୌପଦୀଙ୍କୁ ବହୁତ ଆକୃଷ୍ଟ କରୁଥିଲା। ସେ ସେଇ ଫୁଲ ଆଣିବାକୁ ତାଙ୍କ ସ୍ୱାମୀମାନଙ୍କୁ କହିଲେ। ଭୀମ ସବୁଠୁ ଭଲ ପାଉଥିଲେ ଦ୍ରୌପଦୀଙ୍କୁ। ସେ ଦ୍ରୌପଦୀଙ୍କର କୌଣସି କଥାକୁ ତଳେ ପକାଇବାକୁ ଦେଉନଥିଲେ। ଯେମିତି ଦ୍ରୌପଦୀଙ୍କ ପାଟିରୁ ଏଇ କଥା ସରିଛି, ଭୀମ ସାଙ୍ଗେ ସାଙ୍ଗେ ପୁଷ୍ପର ସନ୍ଧାନରେ ବାହାରିଗଲେ। ରାସ୍ତାରେ ଗୋଟିଏ ବୃଦ୍ଧ ବାନର ଦେଖିଲେ, ଯାହାର କି ପୁଚ୍ଛ ମାନେ ଲାଞ୍ଜ ରାସ୍ତାରେ ପଡ଼ିଥିଲା। ଭୀମ ସେ ବାନରକୁ କହିଲେ କି, "ହେ ବାନର, ଆପଣ ମୋ ବାଟରୁ ଆପଣଙ୍କ ପୁଚ୍ଛଟିକୁ ହଟାନ୍ତୁ।" ବାନର କହିଲେ କି, "ଭାଇ, ମୁଁ ତାହାର ସମର୍ଥ ନୁହେଁ। ଆପଣ ତ ଏତେ ବଳବାନ, ଆପଣ ଟିକେ ହଟେଇ ଦିଅନ୍ତୁ ଆଉ ନିଜ ରାସ୍ତାରେ ଚାଲିଯାଆନ୍ତୁ।" ଭୀମ ହସିଲେ ଏବଂ ଏକ ହାତରେ ପୁଚ୍ଛ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ ପୁଚ୍ଛ ଟିକେ ବି ହଲଚଲ ହେଲା ନାହିଁ। ସେ ଦୁଇ ହାତରେ ଚେଷ୍ଟା କଲେ, କିନ୍ତୁ ତଥାପି ବି ସେ ବିଫଳ ହେଲେ। ତାପରେ ଭୀମ ବୁଝିଗଲେ ଯେ ଏଇ ବାନର କୌଣସି ସାଧାରଣ ନୁହେଁ, କିଛି ଦିବ୍ୟ ପୁରୁଷ। ସେ ହାତ ଯୋଡ଼ି କହିଲେ କି, "ମୋର ଅଭିମାନକୁ ଭଙ୍ଗ କରିବା ପାଇଁ ଆପଣ ଏଇ ଲୀଳା କରୁଛନ୍ତି। ଦୟାକରି ଆପଣଙ୍କ ସତ୍ୟ ସ୍ୱରୂପ ଦର୍ଶନ କରାନ୍ତୁ।" ସେତେବେଳେ ବାନର ନିଜର ରୂପ ପରିବର୍ତ୍ତନ କରି ସ୍ୱୟଂ ହନୁମାନଜୀ ରୂପେ ପ୍ରକଟ ହୋଇଗଲେ। ହନୁମାନ କହିଲେ କି, "ଭୀମ, ଆମେ ଦୁହେଁ ପବନ ପୁତ୍ର। ମୁଁ ତୁମଠାରୁ ଭଲା ଅଲଗା କେମିତି? ତୁମେ ମୋ ଭାଇ।" ତାପରେ ସେ ଭୀମକୁ ଆଲିଙ୍ଗନ କଲେ। ଯେମିତି ହନୁମାନଜୀ ଭୀମକୁ ଆଲିଙ୍ଗନ କରିଛନ୍ତି, ଭୀମଙ୍କ ଶରୀରରେ ଅପାର ଶକ୍ତି ଆସିଗଲା। ତାପରେ ଭୀମ ହନୁମାନଙ୍କୁ ଅନୁରୋଧ କଲେ ଯେ, "ଭାଇ, କୌରବମାନଙ୍କ ସହିତ ଆମର ହେବାକୁ ଥିବା ଯୁଦ୍ଧରେ ଆପଣ ଆମମାନଙ୍କର ସହାୟତା କରନ୍ତୁ।" ହନୁମାନ ହସିଲେ ଆଉ କହିଲେ ଯେ, "ଯୁଗ ବଦଳିଗଲା। ମୋର ଯୁଦ୍ଧ କରିବା ସମୟ ଶେଷ ହୋଇଛି, କିନ୍ତୁ ମୁଁ ପାଣ୍ଡବମାନଙ୍କ ରଥର ଧ୍ୱଜାରେ ବସି ସେମାନଙ୍କୁ ନିଶ୍ଚୟ ସୁରକ୍ଷା ଦେବି।" ସେଇଥିପାଇଁ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ଧ୍ୱଜାରେ ହନୁମାନଜୀ ବିରାଜିତ ଥିଲେ ଏବଂ ସେମାନଙ୍କୁ ସେ ସୁରକ୍ଷା ଦେଉଥିଲେ। ପିଲାମାନେ, ଏଇ କାହାଣୀରୁ କ'ଣ ଶିଖିଲେ? କେବେ ମଧ୍ୟ ନିଜ ଶକ୍ତି କିମ୍ବା ବଳରେ ଅଭିମାନ କରିବା ଉଚିତ ନୁହେଁ। ତ ଆଜିର କାହାଣୀଟି ଏତିକି।